କୃଷି ପ୍ରଧାନ ରାଜ୍ୟ ଯୋଉଠି ସତୁରୀରୁ ପଚସ୍ତରି ଭାଗ ଲୋକ ଆମ କୃଷି ଉପରେ ନିର୍ଭର କରନ୍ତି ଆମ ସରକାର ସବୁବେଳେ କୃଷକ ମାନଙ୍କ ପାଇଁ সবু্রকার যোজনা করু ফেটুটি কিন্তু দুঃখর কথা কিন্তু যৌ মানে চাষ করু বর্তমান সময় যৌ মানে প্রকৃত চাষি সে চিহ্নট করে আমি যৌ ভাগ চাষী করু সে ভাগ চাষী পাই আজ পর্যন্ত কনসম বা সরকার যোজনা আজ পর্যন্ত কোনে পুনা সে আপনার মাধ্যমে আমি অনুৰোধ কৰোঁ যে ভাগচাষী উপরে সরকার স্বতন্ত্র যেমন রাজ্য বাবু আপনার যে প্রসঙ্গ কুমার মুখে বিলকুল সহমত ল্যান্ড ওনার প্যাটর্ন ভাগচাষি হি রিওলিটি তাহলে ভাগচাষী স্বীকৃতি মিবার আৱশ্যকতা রয়েছে আও ৰাজ্যৰকাৰ জানে বুলি এমি কথা নাই ৰাজ্য চৰকাৰ মন্ত্ৰীস্তৰীয় কমিটি তিয়াৰ কৰিলে ভাগচাশীক কেমি স্বীকৃতি দিয়া যিটি কুড়ে গ'ল কাহি ৰপ দে প্ৰশ্নবাচী হৈ কি ৰ কিন্তু ৰাজ্য চৰকাৰ অনেক যোজনা তিয়াৰী কলে কয় এইট ভাগ ভাগচাছী মানুহ দিয়া যাব যাৰ বৰ উদাহৰণ হ'ল কাি যোজনা ଯଦି ଭାଗ ଚାଷୀ କିଏ ଚିହ୍ନଟ ହୋଇନାହିଁ ସରକାରଙ୍କ ଭାଗ ଚାଷୀଙ୍କ ପାଇଁ ଯୋଜନାର ଅଧିକାରୀ କିଏ ସେଇଟା ହେବ କେମିତି ନିଶ୍ଚିତ ଭାବରେ ଓଡ଼ିଶା ଅର୍ଥନୀତିରେ ଚାଷ ଗୁରୁତ୍ୱପୂର୍ଣ୍ଣ ଆଉ ଚାଷ ପାଇଁ ଭାଗ ଚାଷୀ ଆହୁରି ଗୁରୁତ୍ୱପୂର୍ଣ୍ଣ ଯଦି ଭାଗ ଚାଷୀଙ୍କ ସ୍ୱୀକୃତି ଆମେ ଦେବା ନାହିଁ ଭାଗ ଚାଷ ଯିଏ କରୁଛି ସରକାରୀ ଯୋଜନାର ସତ ହିତାଧିକାରୀ ସେମାନଙ୍କୁ ବନେଇବା ନାହିଁ ନିଶ୍ଚିତ ଭାବରେ ସମସ୍ୟା ତିଆରି ହେବ ହଁ ଏଥିରେ ପ୍ରସଙ୍ଗ ଅଛି ଯିଏ ଜମିର ମାଲିକ ଅଛି ତା ମାଲିକାନା ପ୍ରଭାବିତ ହେବ ନାହିଁ ଆ ସହିତ ଭାଗ ଚାଷୀକୁ କେମିତି ସ୍ୱୀକୃତି ମିଳିବ ଆ ପାଇଁ ଯଦି ସରକାର ଯୋଜନା ନ କରିବେ କେମିତି ହେବ ଚାଷୀ କାହାକୁ କୁହାଯାଏ ତାର ଯଦି ସଂଜ୍ଞା ହେଲା যার চাষ জমি অষী তে ভাগচাষী চাষী হব কেমিতি। কেমি তেম চাষি নোমেনক্লেচর চাষি সংজ্ঞা যেপর্যন্ত পরনার যেপর্যন্ত চাষ জমির মালিক তাকু ভাগ চাষী হলে তার মালিকানা উপরে প্রভাব পড়ব আসিওর করা যায় না এবং ভাগচাষি স্বীকৃতি দিয়া যায় না ମୋତେ ଲାଗୁନି ଓଡ଼ିଶାର ଯେଉଁ ବିକାଶ ପ୍ରକ୍ରିୟା ଅଛି ସେ ଦ୍ରୁତ ହୋଇପାରିବ ନିଶ୍ଚିତ ଭାବରେ ଭାଗ ଚାଷୀର ସ୍ୱୀକୃତି ଆଜି ଦିନରେ ସମୟର ଆବଶ୍ୟକତା ଏଇଥିପାଇଁ କେବଳ ଗରିବ ଭାଗ ଚାଷୀ ପାଇଁ ନୁହେଁ ଯଦି ତାକୁ ସ୍ୱୀକୃତି ମିଳିବ ସମ୍ମାନ ମିଳିବ କୃଷି ଋଣ ମିଳିବ କୃଷି ଯନ୍ତ୍ରପାତି ମିଳିବ ଭାଗରେ ଯେଉଁ ଲାଭ ହେବ ତାକୁ ସୁରକ୍ଷା ମିଳିବ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ପ୍ରଗତିକୁ ଆଗେଇ ନେବାରେ ସହାୟତା କରିବ କିନ୍ତୁ ଏଥିପାଇଁ ସରକାରଙ୍କର ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି ସରକାର ଦୃଢ଼ ଇଚ୍ଛାଶକ୍ତି ପୂର୍ବରୁ ଦେଖେଇବେ ବୋଲି କହିଛନ୍ତି ମନ୍ତ୍ରୀସ୍ତରୀୟ କମିଟି କରିଛନ୍ତି କିନ୍ତୁ ମନ୍ତ୍ରୀସ୍ତରୀୟ କମିଟି କାମ କରିନି କୁଆଡ଼େ ଗଲା ତା'ର ଖୋଜ ଖବର ନାହିଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଜ୍ଞାତସାରରେ ଏଇଟା ଅଛି ଆଶା କରିବା ଓଡ଼ିଶାର ଅର୍ଥନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗକୁ ରାଜ୍ୟ ସରକାର ଆହୁରି ଗୁରୁତ୍ୱର ସହିତ ନେବେ ଆଉ ଆକୁ ସମାଧାନ କରିବାର ରାସ୍ତା କାଢ଼ିବେ